ରହିବ ଏବଂ ଗୁଣ ତା ଭିତରେ ସଞ୍ଚରିତ ହେବ, ସଦ୍ଗୁଣ। ସେଥିପାଇଁ ଇଏ ଚନ୍ଦନାମ୍ଭର ଗୁରୁତ୍ୱ ରହିଛି। ଏବଂ ତାପରେ ବି ଆହୁରି ମଧ୍ୟ କୁହାଯାଇଛି ଯେ ତଚ୍ଚନ୍ଦନସ୍ୟାପି ହି ଜନ୍ମହତ୍ୱಂ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହା ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ କିମ୍ବା ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳୀ ଭବନ୍ତି। ତାଙ୍କର ମନୋରଥ ପୂର୍ଣ୍ଣ ହେଇଯାଏ ଯିଏ ଏ ଜଳକୁ ପାନ କରନ୍ତି। ଏବଂ ଏ ଜଳକୁ ପାନ କରିବାରେ କ'ଣ ହୁଏ ନା କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା। ଇଏ କୁଷ୍ଠାଦି ରୋଗ, ଯେତେ ବଡ଼ ରୋଗରୁ ମୁକ୍ତି ପାଇବାର ଔଷଧ ହେଉଛି ଇଏ ସ୍ନାନ ଜଳ। ଏବଂ ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ। କାକବନ୍ଧ୍ୟା, ଯେଉଁ ନାରୀଙ୍କର ଗୋଟିଏ ସନ୍ତାନ ମୃତ ହେଇଗଲା ପରେ ଆଉ ସନ୍ତାନ ସନ୍ତତି ହେଇନାହାନ୍ତି, ତାଙ୍କୁ କୁହାଯାଏ କାକବନ୍ଧ୍ୟା। କହିଲେ ସେ କାକବନ୍ଧ୍ୟା ନାରୀ ମଧ୍ୟ ଏ ସ୍ନାନ ଜଳ ପ୍ରାପ୍ତ ହେଲେ ପୁତ୍ରବତୀ ହୁଅନ୍ତି ବୋଲି ଶାସ୍ତ୍ରୀୟ ସିଦ୍ଧାନ୍ତରେ ବାମଦେବ ସଂହିତା ଉଲ୍ଲେଖ କରିଛନ୍ତି। ତେଣୁ ଯେଉଁମାନେ ବିଶ୍ୱାସର ସହିତ ଏ ସ୍ନାନ ଜଳକୁ ପ୍ରାପ୍ତ ହୁଅନ୍ତି, ସେମାନେ ଅଖଣ୍ଡ ପୁଣ୍ୟ ଲାଭ କରନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି କୋଉଠି ଇଏ ମାଟିର ଗଡ଼ୁ ବା ଗରା, ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯିଏ ପାଳିଆ ଇଏ ରହିଲେ ଗରାବଡ଼ୁ, ତାଙ୍କୁ ଢାଳି ଦେଉଛନ୍ତି ଯେଉଁମାନେ ରହିଲେ ଅନ୍ୟ ଗରାବଡ଼ୁ ସେବକମାନେ, ଏବଂ ତାଙ୍କୁ ପୂଜାପଣ୍ଡା ସେବ ପାଳିଆ ମେକାପ, ପାଳିଆ ମେକାପଙ୍କର ରୂପା ପିଙ୍ଗଣକୁ ଢାଳି ଦେଉଛନ୍ତି ଏ ଗରାବଡ଼ୁ ସେବକମାନେ। ଏବଂ ପାଳିଆ ମେକାପଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ଗ୍ରହଣ କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ତେଣୁ ଇଏ ଯେଉଁ ପଦ୍ଧତି, ଇଏ ଅଧା ମସ୍ତକରେ, ଆପଣ ଦେଖନ୍ତୁ, ମସ୍ତକରେ ଢାଳୁଛନ୍ତି ଆଗ, ମସ୍ତକ ଆଉ ଶ୍ରୀମୁଖରେ ଅଧା ଆଉ ବାକି ଅଙ୍ଗରେ ଅଧା, ଇଏ ହେଉଛି ତାର ନିୟମ। ଏବଂ ଯେତେବେଳେ ଇଏ ରଖାଯିବ, ଇଏ ଚନ୍ଦନ ଜଳକୁ ଯେତେବେଳେ ଅଭିସିଞ୍ଚିତ କରାଯିବ, ସେତେବେଳେ ଗନ୍ଧଦ୍ୱାରା ଦୁରାଧର୍ଷାଂ, ଇଏ ହେଉଛି ତାର ମନ୍ତ୍ର। ଏବଂ ପାବମାନୀ ସୂକ୍ତରେ ଇଏ ମନ୍ତ୍ର, ପାବମାନୀ ସୂକ୍ତ ଦ୍ୱାରା ଏକୁ ପ୍ରତିଷ୍ଠାପିତ କରାଯିବ। ଏବଂ ପାବମାନୀ ସୂକ୍ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ଆନନ୍ଦିତ ହେବେ ଯେ ଯେଉଁ ଋଗ୍ବେଦ ଓ ଉକ୍ତ ପାବମାନୀ ସୂକ୍ତ। ଏବଂ ତାପରେ ଆପଣ ଯେ ଜାଣି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଯେଉଁ ରହିଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରେଣ ବୋଲି ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଯନ୍ତ୍ୟ ନିବିଶମାନା ଇନ୍ଦ୍ରୋଜା ବଜ୍ରୀ ବୃଷଭୋରରାଦ ତା ଆପୋ ଦେବୀରିହ ମାମବନ୍ତୁ ଯା ଆପୋ ଦିବ୍ୟା ଉତ ବା ସ୍ରବନ୍ତି ରବନୀ।